ଅଙ୍କଲ କୁଆଡ଼େ ଯାଇଥିଲ? କେଉଁ ମନ୍ଦିର? ଶିବଙ୍କୁ କ'ଣ ମାଗିଲ? କ'ଣ ମାଗିଲ? ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ମିନୁ ରଞ୍ଜନ ବ୍ଲଗ୍ସ। ଆଉ ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ପଛକୁ ଟିକେ ଫେରିଯିବା। ଦେଖନ୍ତୁ ସୂର୍ଯ୍ୟ ଉଇଁଲେଣି କିନ୍ତୁ ଦେଖାଯାଉନାହାନ୍ତି, ଏତେ କୁହୁଡ଼ି, ପ୍ରବଳ କୁହୁଡ଼ି। ଆଉ ଏବେ ସମୟ ଆସିକି ହେଇଗଲାଣି 6:40 ହେଇଗଲାଣି, ହେଲେ ବି କୁହୁଡ଼ି ଛାଡ଼ିନି। ଡ୍ୟୁଟି ପଳେଇ ଆସିଲିଣି, ଯେହେତୁ ମୋର ଉଠିବାର ଟିକେ ଲେଟ୍ ହେଲା, ଟାଇମ୍ ହେଇଯାଇଥିଲାଣି 9ଟା। ଆଉ ମୁଁ ଖାଲି ଗାଧେଇକି ପଳେଇ ଆସିଥିଲି ନ ଖାଇକି। ଆଉ ନ ଖାଇଲେ ତ ପେଟ ଗରମ ହେଇକି ଦେହ ଖରାପ ହେବ। ଯିବା କିଛି ଗୋଟେ ଟିଫିନ୍ କରିଦେବା। ଆଉ ମୋ ହୋଟେଲରେ ଏବେ ଅଛି, ସାର୍ ଆସିନାହାନ୍ତି। ସାର୍ କହିଛନ୍ତି 10-15 ମିନିଟ୍ ଲେଟ୍ ହେବ, ତା ଭିତରେ ମୁଁ ଯାଇକି ଟିଫିନ୍ କରିକି ପଳେଇ ଆସିବି। ଆଉ ସାର୍ ଆସିଲେ ଆମେ ଯିବୁ କମ୍ପାନୀ, ସାର୍ଙ୍କୁ ନେଇ କମ୍ପାନୀରେ ଛାଡ଼ିବି। ଆଉ ଯିବା କିଛି ଗୋଟେ ଟିଫିନ୍ କରିକି ପଳେଇ ଆସିବା, ଯାହା ବି ହଉ ଖାଇଦେବା, ଖାଇକି ପଳେଇ ଆସିବା। ମିନୁ ନାହାନ୍ତି ତ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ଯଦି ମୁଁ ରୋଷେଇ କରି ନ ପାରିଲି ବାହାରେ ଖାଇଦିଏ ଏମିତି। ଆଉ କିଛି ଦିନର ଅପେକ୍ଷା ପରେ ମୋ ସାଙ୍ଗରେ ମିନୁ ବି ଜଏନିଂ ହେଇଯିବେ। ତାପରେ ଆହୁରି ଆମ ଭିଡ଼ିଓ ଟିକେ ୟୁନିକ୍ ହେବ। ଆଉ ତାପରେ ଖାଇବାର ବି କିଛି ପ୍ରୋବ୍ଲେମ୍ ହେବନି। ମିନୁ ତ ଅଛି, ରୋଷେଇ କରିବେ, ମୁଁ ମୋର ଡ୍ୟୁଟି କରିବି ଆରାମରେ। ତାପରେ ଦୁଇ ଜଣ ଯାକ ମିଶିକି ଭିଡ଼ିଓ କରିବୁ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବୁ। ଖାଇବାଟା ଟେଷ୍ଟି ହେଇଥିଲା, ଭାଇ ଭାଉଜ ଯାଇଥିଲେ ମନ୍ଦିର, ଏବେ ଆସିଲେ। ହଁ କଲ କୁଆଡ଼େ ଯାଇଥିଲ? କେଉଁ ମନ୍ଦିର? ଶିବଙ୍କୁ କ'ଣ ମାଗିଲ? କ'ଣ ମାଗିଲ? କ'ଣ ମାଗିଲ? ଭାଙ୍ଗିଯିବ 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 ସେଇଟା। ନାଇଁ ନାଇଁ ନାଇଁ, ଭାଙ୍ଗିଯିବ। ଚାବି ଭାଙ୍ଗିଗଲେ ଗାଡ଼ି ଆଉ କେମିତି ଚାଲିବ? ଦେଖନ୍ତୁ ଆମ ଅଙ୍କଲ ଗାଡ଼ି ଚଲେଇବେ ବୋଲି କହୁଛନ୍ତି। ହାଇ କରିଦିଅ ଟିକେ, ହାଇ କରିଦିଅ, କରିଦିଅ ଟିକେ, କରିଦିଅ ଟିକେ ହାଇ। ଏଇ ଟିକେ ତମେ ହାଇ କରୁନ, ହାଇ କର, ହାତରେ କରିଦିଅ ହାଇ। କେମିତି ଅଛନ୍ତି? କେମିତି ଅଛନ୍ତି?